ଆଜି କ'ଣ ଆଉ ଆମେ ଦୁଇ ଭଉଣୀ ଆଜି କାହିଁକି ମେହେନ୍ଦି କରୁଛୁ, ଭିଡ଼ିଓଟି ଜାଣିବାକୁ ହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। So hello ଭାଇ, welcome to my new mini vlog. ମା ଏଠି ନଡ଼ିଆ କରିଦେଇଥିଲା, ମୁଁ ବାସ୍ ଭିଡ଼ିଓ ପାଇଁକି ଟିକେ ବସିଯାଇଥିଲି ଯେ ମୁଁ ନଡ଼ିଆ କରୁଛି ବୋଲି। ତାପରେ ମା ଏଠି ସନ୍ଧ୍ୟାରେ ଆଣକୁ ଗୋଳଉଥିଲା ଆଉ ମୁଁ ଟିକେ ଚୁନା ପକାଇ ଦେଉଥିଲି ସେଥିରେ, ତାକୁ ଟିକେ ହେଲ୍ପ କରିନେଉଥିଲି, କାହିଁକି ନା କାଲି ହେଉଛି ଆମର ପ୍ରଥମାଷ୍ଟମୀ। ଆଉ ଆଜିର ସକାଳ ମୋର ଚା କପ୍ ଆରମ୍ଭ ହୋଇଯାଇଛି। ଚା ପିଇ ସାରିବା ପରେ ମୁଁ ଚାଲେ ମୁଁ କାମ ସାରିବା ପାଇଁ। ଏପଟରେ ମା ତା'ର ଏଣ୍ଡୁରି ପିଠା କରିବାରେ ଲାଗି ପଡ଼ିଛି। କାଲି ବନେଇ ଦେଇଥିଲା ପୁର ଆଉ ଆଣକୁ ବି ଗୋଳେଇକି ରଖିଥିଲା। ତ ଦେଖିପାରୁଥିବେ, ଏଇଠି ଫାର୍ଷ୍ଟ ଆମର ଏଣ୍ଡୁରି ପିଠା ବି ହେଇଯାଇଛି। ଆଉ ଏବେ ମା ଯିବ ଟିକେ ଚଉଁରାକୁ ପୂଜା କରିବା ପାଇଁକି, କାହିଁକିନା ପ୍ରଥମାଷ୍ଟମୀରେ ତ ଚଉଁରା ବି ପରୁଆଁ ହୁଏ। ସେଥିଲାଗି ମା ଏଠି ଆସିଯାଇଛି ଚଉଁରାକୁ ପୂଜା କରିବା ପାଇଁକି। ଆଉ ସେପଟରେ ପିଠା ବି ବସି ନେଇଥିଲା। ଆଉ ଆମେ ଆମର ଚାଲୁ ଟିକେ ସଜବାଜ ହେବା ପାଇଁକି। ସଜବାଜ ହେଇସାରିବା ପରେ ଦେଖିପାରୁଥିବେ, ମା ଏପଟରେ ବି ଚଉଁରା ପୂଜା କରିସାରିଛି। ଆଉ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ତାପରେ ବାବା ଏଠି ବାହାରିଛନ୍ତି ଯିବା ପାଇଁକି ବରଦିଦି ଘର, ଯେହେତୁ ଆଜି ଅଷ୍ଟମୀ। ଆଉ ଅଷ୍ଟମୀର ସ୍ପେଶାଲ୍ ତ ଏଣ୍ଡୁରି ପିଠା। ଏଇଠି ମା ବନେଇ ନେଇଥିଲା ଆଉ ମୁଁ ଆଉ ସାନ ଏଠି ଖାଇ ନେଇଥିଲୁ ଏଣ୍ଡୁରି ପିଠା ଆଉ ତରକାରୀ। ବାକି 4ଟା ବେଳେ ମୁଁ ଗୋଟେ ଥଣ୍ଡା ପିଇ ନେଇଥିଲି ଆମ ଦୋକାନରୁ, 10 ଟଙ୍କିଆ ଥଣ୍ଡା। ତାପରେ ବାବା ଯେଉଁ ଯାଇଥିଲେ ଦିଦି ଘର, ଆସିଲା ବେଳେ ମାର୍କେଟରୁ ନେଉଆ ଆଣିକି ଆସିଥିଲେ। ଆଉ ସନ୍ଧ୍ୟାବେଳେ ମୁଁ ନେଉଆ ବି ଖାଇ ନେଇଥିଲି। ଆଉ ଆଜି ଥିଲା ଅଷ୍ଟମୀ, କିଏ ପୂର୍ବ ଦିନ ରାତିରେ ମେହେନ୍ଦି କରେ, କିନ୍ତୁ ଆମକୁ ଟିକେ ଆଜି ଇଚ୍ଛା ହେଲା ମେହେନ୍ଦି କରିବା ପାଇଁ, ତ ଆମେ ସନ୍ଧ୍ୟାରେ ଦୁଇ ଭଉଣୀ ବସି ପଡ଼ିଲୁ ମେହେନ୍ଦି କରିବା ପାଇଁକି। ତାପରେ ଯେହେତୁ କାଲି ମଗୁଶୁର ମାସ ଗୁରୁବାର, ସେଥିଲାଗି ଆମ ସାନ ଏଠି ଛୁଟି କରିଦେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ